ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ। ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପୁରାତନ ପ୍ରସ୍ତର ଯୁଗୀୟ ଉପକରଣ ସମ୍ପର୍କରେ। ସମୟର ପ୍ରବାହମାନ ସ୍ରୋତରେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଟି ବସ୍ତୁ ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନଶୀଳତା ମାନବ ସଭ୍ୟତାର ଛତ୍ରେ ଛତ୍ରେ କିଭଳି ପ୍ରତିଫଳିତ ହୋଇ ସଭ୍ୟତାକୁ ଗତିଶୀଳ କରାଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁମାନଙ୍କୁ ପ୍ରତ୍ନତତ୍ତ୍ୱବିତ୍ମାନେ ଶିକାରୀ ସଂଗ୍ରହକାରୀ ମଣିଷମାନଙ୍କ ସହ ମାନବ ସମାଜକୁ ସମ୍ପର୍କିତ କରିଛନ୍ତି? ଉତ୍ତର, ବୃକ୍ଷଲତା ଓ ଅନ୍ୟ ଜୀବଜନ୍ତୁ ଅବଶେଷାଂଶକୁ ନେଇ। ପ୍ରଶ୍ନ 2, ଶିକାରୀ ସଂଗ୍ରହକାରୀ ମଣିଷମାନେ କିଭଳି ଉପକରଣ ବ୍ୟବହାର କରୁଥିଲେ? ଉତ୍ତର, ପ୍ରସ୍ତର ଉପକରଣ। ପ୍ରଶ୍ନ 3, ଶିକାରୀ ସଂଗ୍ରହକାରୀ ମନୁଷ୍ୟ କାହା ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ପ୍ରକୃତି ସହ। ପ୍ରଶ୍ନ 4, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟମାନେ କିଭଳି ଅସ୍ତ୍ର ବ୍ୟବହାର କରୁଥିଲେ? ଉତ୍ତର, ଅଣମସୃଣ ଅସ୍ତ୍ର। ପ୍ରଶ୍ନ 5, କେଉଁ ଅସ୍ତ୍ରର ବ୍ୟବହାର ପ୍ରାଚୀନ ମନୁଷ୍ୟକୁ ଦକ୍ଷ ଶିକାରୀ ହେବାରେ ସାହାଯ୍ୟ କରିଥିଲା? ଉତ୍ତର, ଧନୁ ତୀର ଅସ୍ତ୍ରର ବ୍ୟବହାର। ପ୍ରଶ୍ନ 6, କେଉଁ ଯୁଗରେ ମନୁଷ୍ୟ ଗଦାର ବ୍ୟବହାର ଶିକ୍ଷା କରିଥିଲା? ଉତ୍ତର, ପୁରାତନ ପ୍ରସ୍ତର ଯୁଗରେ। ପ୍ରଶ୍ନ 7, କେଉଁ ଯୁଗରେ ମନୁଷ୍ୟ ପଥର ନିର୍ମିତ ବର୍ଚ୍ଛା ନିର୍ମାଣ କରିଥିଲା? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଶେଷ ପର୍ଯ୍ୟାୟରେ। ପ୍ରଶ୍ନ 8, କେଉଁ ଅଞ୍ଚଳରେ ପ୍ରାଚୀନ ମଣିଷର ମସ୍ତିଷ୍କର ସର୍ବପ୍ରଥମେ ବିକାଶ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ଭାରତର ଯେଉଁ ଅଞ୍ଚଳ ଗୁଡ଼ିକରେ ନମନୀୟ ଉପକରଣ ଗୁଡ଼ିକ ବ୍ୟବହାର ହେଉଥିଲା। ପ୍ରଶ୍ନ 9, ସ୍ୱଳ୍ପ ବିକଶିତ ପୁରାତନ ପ୍ରସ୍ତର ଯୁଗରେ କେଉଁ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିଲା? ଉତ୍ତର, ହାତ ତିଆରି କୁଠାର, ବଟାଳି ଓ ଖଣ୍ଡକ ଉପକରଣ ଗୁଡ଼ିକ। ପ୍ରଶ୍ନ 10, କେଉଁ ଯୁଗରେ କୋରଣାର ବ୍ୟବହାର ଆରମ୍ଭ ହୋଇଥିଲା? ଉତ୍ତର, ପ୍ରାଚୀନ ବା ସ୍ୱଳ୍ପ ବିକଶିତ ପୁରାତନ ପ୍ରସ୍ତର ଯୁଗରେ। ପ୍ରଶ୍ନ 11, ବେଣ୍ଟ ପାର୍ଶ୍ୱ ଚଉଡ଼ା ଏବଂ କାର୍ଯ୍ୟ କରିବା ପାର୍ଶ୍ୱ ସଂକୀର୍ଣ୍ଣ ଥିବା ହସ୍ତ କୁଠାର ପ୍ରାଚୀନ ମଣିଷମାନେ କାହିଁକି ବ୍ୟବହାର କରୁଥିଲେ? ଉତ୍ତର, କାଟିବା ଓ ଖୋଳିବା କାର୍ଯ୍ୟରେ ବ୍ୟବହାର କରୁଥିଲେ। ପ୍ରଶ୍ନ 12, ପୁରାତନ ପ୍ରସ୍ତର ଯୁଗରେ ବିଦାରକ ଅସ୍ତ୍ର ଦେଖିବାକୁ କିଭଳି ଥିଲା? ଉତ୍ତର, ଏହାର ଦୁଇ ମୁହଁ ଧାର ଓ ବେଶୀ ବା କମ୍ ତୀର୍ଯ୍ୟକ ସ୍ଥିତିଯୁକ୍ତ ଥିଲା। ପ୍ରଶ୍ନ 13, ପୁରାତନ ପ୍ରସ୍ତର ଯୁଗରେ ଛେଦନକାରୀ ଯନ୍ତ୍ର କାହିଁକି ବ୍ୟବହାର କରାଯାଉଥିଲା? ଉତ୍ତର, ଛେଦନ କରିବା ପାଇଁ। ପ୍ରଶ୍ନ 14, ଛେଦନକାରୀ ଯନ୍ତ୍ର ଦେଖିବାକୁ କିଭଳି ଥିଲା? ଉତ୍ତର, ଏହା ଏକ ମଞ୍ଜ ଉପକରଣ ଯାହାର ଗୋଟିଏ ପାର୍ଶ୍ୱ ଏକମୁଖୀ ଓ ଅନ୍ୟ ଗୋଟିଏ ପାର୍ଶ୍ୱ ଛେଦନ ଉପଯୋଗୀ ଅଟେ। ପ୍ରଶ୍ନ 15, ପୁରାତନ ପ୍ରସ୍ତର ଯୁଗରେ ବ୍ୟବହୃତ ଖଣ୍ଡକ ଉପକରଣ ଦେଖିବାକୁ କିଭଳି ଥିଲା? ଉତ୍ତର, ଏହା ଖଣ୍ଡକ ଭଳି ବିରାଟ ମଞ୍ଜ, କିନ୍ତୁ ଏହା ଦ୍ୱିମୁଖୀ ବା ଦ୍ୱିଧାରମୁଖୀ ଥିଲା। ପ୍ରଶ୍ନ 16, ପୁରାତନ ପ୍ରସ୍ତର ଯୁଗରେ ଖଣ୍ଡକ ଉପକରଣ କେଉଁ କାର୍ଯ୍ୟରେ ବ୍ୟବହୃତ ହେଉଥିଲା? ଉତ୍ତର, ଗୋଟିଏ ବସ୍ତୁର ଦୁଇ ପାର୍ଶ୍ୱକୁ ଛେଦନ କରିବା କାର୍ଯ୍ୟରେ ବ୍ୟବହୃତ ହେଉଥିଲା। ପ୍ରଶ୍ନ 17, କେଉଁ ଯୁଗରେ ଶିଳ୍ପଖଣ୍ଡ ଉପକରଣ ବ୍ୟବହୃତ ହେଉଥିଲା? ଉତ୍ତର, ମଧ୍ୟପ୍ରସ୍ତର ଯୁଗରେ। ପ୍ରଶ୍ନ 18, ଖଣ୍ଡକ ଉପକରଣ କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ଅମାର୍ଜିତ ଆକୃତି ଉପକରଣ ଯାହା ପ୍ରସ୍ତର ଉପରେ ଶକ୍ତି ପ୍ରୟୋଗ କରି ତିଆରି ହୋଇଛି। ଏହି ଖଣ୍ଡଟି ପୃଷ୍ଠଭାଗ ଯୁକ୍ତାତ୍ମକ ସଂଘାତ ଅର୍ଦ୍ଧାଂଶ ଏବଂ ଏହାର ମଞ୍ଜ ବିଯୁକ୍ତାତ୍ମକ ସଂଘାତ ଅର୍ଦ୍ଧାଂଶ ଅଟେ। ପ୍ରଶ୍ନ 19, ସଂଘାତର ଅର୍ଦ୍ଧାଂଶ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁରେ ପଥର ହାତୁଡ଼ି ଆଘାତ କରେ ତାହାକୁ ସଂଘାତର ଅର୍ଦ୍ଧାଂଶ କୁହାଯାଏ। ପ୍ରଶ୍ନ 20, ଯୁକ୍ତାତ୍ମକ ସଂଘାତର ଗୋଲାକାର ଅଂଶରେ ବିଯୁକ୍ତାତ୍ମକ ସଂଘାତର ଯୋଗାଯୋଗ କିଭଳି ହୋଇଥାଏ? ଉତ୍ତର, ଯୁକ୍ତାତ୍ମକ ସଂଘାତର ଗୋଲାକାର ଅଂଶରେ ବିଯୁକ୍ତାତ୍ମକ ସଂଘାତର ଅବତଳ ଆକୃତି ଅଂଶଟି ଆଘାତପ୍ରାପ୍ତ ହୋଇ ଯୋଗାଯୋଗ ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।